ଫୁଲ ବଜାର ଅଗ୍ନିକାଣ୍ଡ ଘଟଣାକେ ପୁରଲା ଦୁଇ ବରଷ। ଦୀପାବଳି ରାତି ଅଧେନେ ଫୁଲ ବଜାର ନେ ଲାଗିଥିଲା ନିଆଁ। ଲକ୍ଷେରୁ ଏତକା ଟଙ୍କାର ସାମାନ ପୁଡ଼ି ପାଉଁଶ ହେଇଥିଲା। ହେଲେ ଆଜି ତ ଅବ୍ୟବସ୍ଥା ନେ ପଡ଼ି ରହିଛେ ଫୁଲ ବଜାର ପରିବା ମାର୍କେଟ। ସମ୍ବଲପୁର ସହର ମୁଖିଆ ବଜାର କୁହାଯାଉଥିବା ଫୁଲ ବଜାରରେ ଅନେକ ଥର ଅଗ୍ନିକାଣ୍ଡ ଘଟିଛେ। ବଜାର ନେ ତେଜ ରାତି ପନିପରିବା ମାଛ ମାଂସ ବିକା ହେଇଥିସି। ଇ ଜାଗାନେ ସବେ ଦିନ ସାରା ସହରବାସୀ ଭିନ୍ ଭିନ୍ ସମ୍ୟାତି ଆସିଥିସନ୍। 1902 ମସିହାନେ ଇ ଗୋଲ ବଜାର ସ୍ଥାପନ ହେଇଥିବା ବେଲ୍କେ ଇତାର ଦୁଇ ପାର୍ଶ୍ୱନେ ଗେଟ୍ ରହିଥିଲା। ଜନସଂଖ୍ୟା ବୃଦ୍ଧି ଲାଗି ଗୋଲ ବଜାର ଏବେ ଚହ ଭିଡ଼ ରହୁଛେ। ହେଲେ 2019 ଦୀପାବଳି ରାତି ଅଧିଆ ଅଗ୍ନିକାଣ୍ଡ ଘଟିଥିବାନୁ 87 ଦୋକାନ ପୁଡ଼ି ପାଉଁଶ ହେଇଯାଇଥିଲା, ଯେନେ ଲକ୍ଷେନୁ ଏତକା ଟଙ୍କାର କ୍ଷତି ହେଇଥିଲା। କିଣ ସପର ହେଇଯାଇଛି, କିନ୍ତୁ ଗୋଲବଜାରର ସେ ଆରପଟେ ନୂଆ ଗୋଟେ ବିଲ୍ଡିଂ ତିଆରି ହେଉଛି ଯେ 5 ବର୍ଷ ହେଲାଣି ପଡ଼ିଛି, ସେଟା କେବେ ହେବା ତା ଠିକଣା ନାଇଁନ। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍। ଆରୁ ଆର ବର୍ଷ ଏଇଟା ବର୍ଷକୁ ଆର ବର୍ଷ ଲାଗିଥିଲା, ତାପରେ 2 ବର୍ଷ ପରେ ଥରେ ଲାଗିଥିଲା, ଥରୁ ଥର ବାରମ୍ବାର ଲାଗୁଛି। ତା ଲାଗି କିଛି ଉପାୟ ବିଲ୍ଡିଂ ଫିଲ୍ଡିଂ ପୁରା ରହିଗଲେ କିଛି ନାଇଁ ହୁଏ। ମଣ୍ଡିଟା ଆମର ମାନେ ପୁରା ପୋଡ଼ି ଯାଇଥିଲା ଆଜ୍ଞା। ହେତା ଆମକୁ ମାନେ ସେ ମ୍ୟୁନିସିପାଲିଟି ଆଡ଼ୁ ବି ମାନେ କିଛି ମାନେ କହିଲେ କି ମାନେ କିଛି ହେଲେ ମାନେ ଦିଆ ହେବା ପଇସା ପତ୍ର, ଯେ ମାନେ ଟିକେ ଟିନ୍ ପଥର ମାନେ ସାଜବ ତ ଥୋଡ଼େ ଥୋଡ଼େ ମାନେ ଯେନ୍ ହିସାବରେ ଜଲ୍ଲା ଆମର ତ ମାନେ ସବୁ ଲକ୍ଷେ ଲକ୍ଷେ ଟଙ୍କା ସମାନ ସବୁ ପୋଡ଼ିଗଲା। ଟିକେ ମୋତେ ମିଳିଲା ଯେ ଆମେ କାଣା କିଛି କରି ନାଇଁ ପାରି, ଏଛେନ୍ ବି ମାନେ 2 ବର୍ଷ ହେଲାନ ସବୁ ମେଲା ଅଛି ସବୁ ଜିନିଷଟା, ଆମେ ଟିକେ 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 କରିକରି ଟିକେ ସାଜିଛୁ ଆଉ କାଁ କ'ଣ। ସେ ଜାଗାଟା 5 ବର୍ଷ ହେଇଗଲାନ ଆଜ୍ଞା, ମାନେ ସେଇଟା ମାନେ କମ୍ପ୍ଲିଟ୍ ହେବାର ନାହିଁ, ଆମକୁ ମାନେ କିଛି ଜବାବ ବି ନାଇଁ ଦେବାର ଇ ମାନେ କି ହେଟା ମାନେ କମ୍ପ୍ଲିଟ୍ ହେନ୍ତି 5 ବର୍ଷ ନୁ ହେନ୍ତି ଥୁଆ ହେଇଛେ ଥୁଆ ହେଇଛେ ଥୁଆ ହେଇଛେନ। ଗୋଲ ବଜାର ନେ 1993 ମସିହାନୁ ଆରମ୍ଭ କରି 1999 2005 2017 ଆରୁ 2019 ନେ ବି ଇ ଭଳିଆ 5 ଥର ଅଗ୍ନିକାଣ୍ଡ ଘଟିଛେ। ଇଥିନେ ଯହ ଧନ ଜୀବନ ନଷ୍ଟ ହେଇଛେ। ଇନେ ଥିବା 200 ଅଧିକା ଦୋକାନ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ DPR ଆରୁ ଡିଜାଇନ୍ ପ୍ରସ୍ତୁତ କରି କମ୍ପ୍ଲେକ୍ସ ବନାବା ଲାଗି ନିଷ୍ପତ୍ତି ହେଇଛେ। ଇଥିର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ 15 କୋଟି ଟଙ୍କାର ହେବାର ଥିବା ବେଲ୍କେ ଅଣ୍ଡରଗ୍ରାଉଣ୍ଡରେ ପାର୍କିଂ ବ୍ୟବସ୍ଥା ଆର୍ ଉପରେ ଦୋକାନ ଲାଗି କମ୍ପ୍ଲେକ୍ସ ରହିବାର ଯୋଜନା ରହିଛେ। ହେଲେ ଏବେ ତ ଗଲା 5 ବର୍ଷ ହେଲା, ଅଧା ପନ୍ତରିଆ ନେ ପଡ଼ି ରହିଥିବାନୁ ଦୋକାନୀଙ୍କର ଭିତରେ ଅସନ୍ତୋଷ ବଢ଼ବାକେ ଲାଗିଛେ। ନୂଆ କମ୍ପ୍ଲେକ୍ସ ବନିଲେ ସମସ୍ତଙ୍କୁ ସୁବିଧା ହେବା, ପ୍ଲସ୍ ଆମର ଯେତେ ରୋଡ୍ ଯେତେ ଜାମ୍ ହେଉଛେ, ଏଟା ରୋଡ୍ଟା ବି ଚଢ଼ା ହେଇବା କହୁଛନ୍ ବେଲେ ବ୍ୟବସ୍ଥା ଦେଖନ୍ତୁ। 5 ବର୍ଷ ହେଲା ନା ଏନ୍ତା ବନିକି ତିଆରି ହେଇଛି, ଅଧା ତିଆରି ହେଇଛି। ଗୋଲ ବଜାରର ପରିବା ବଜାର ନ ଗଲା 2 ବର୍ଷ ଆଗନୁ ଦିଆଲି ଦିନେ ନିଆଁ ଲାଗିଥିଲା, ଆର୍ ଯେନ୍ଟାକି ଇ ପରିବା ବଜାର ପୁରା ପୁଡ଼ି କରି ଛାରଖାର ହେଇଯାଇଥିଲା। ଆର୍ ସେଆଡ଼େ ଯେ ଇ ବଜାର ଲାଗି ନୂଆ ପଶ୍ଚିମ ଓଡ଼ିଶା ବିକାଶ ପରିଷଦନୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛେ, ଆଉ ସେଟାକେ ବି ଇନର ମହାନଗର ନିଗମ ତିଆରି କରବାର ନ ବିଳମ୍ବ କରୁଛେ, ଯେନ୍ଟାକେ ନେଇକି ଇନର ଲୋକର ମନେ ଅସନ୍ତୋଷ ଇହାଦେ ବଢ଼ବାର୍କେ ଲାଗିଛେ। ସମ୍ବଲପୁର ଗୋଲବଜାରନୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ ଅର୍ଗସ ନ୍ୟୁଜ।